ଚାମୁକୋଳି ନା ଶୁଣିଲେ ପାଟିରେ ପାଣି ପଳେଇ ଆସେ। ଭାବିଦେଲେ ପିଲାଦିନର ସେ ସ୍ମୃତି ଆଖି ଆଗରେ ଝଲସି ଉଠେ। ଏବେ ସିନା ବାଟଘାଟରେ ସହଜେ ମିଳିଯାଉଛି, କିନ୍ତୁ ପିଲାଦିନେ ଗଛ ତଳୁ ଗୋଟେଇ ଖାଇବାର ସେ ମଜା ବହୁତ ମନେ ପଡ଼ୁଛି। ଆଉ ଖାଇଲା ପରେ ପରସ୍ପରର ନୀଳ ଜିଭ ଦେଖି ସାଙ୍ଗମାନଙ୍କର ସେ ଉପହାସ ଆମ ମନ ଭିତରେ ମଧ୍ୟ ଆଣିଦେଉଥିଲା ଏକ ଉଲ୍ଲାସ। ଏହାର ସୁଆଦ ଯେମିତି ପାଟିକୁ ଭଲ, ଏଥିରେ ଥିବା ପୁଷ୍ଟିକର ସେମିତି ଦେହକୁ ଭଲ। ସବୁ ଋତୁରେ ମିଳୁଥିବା ସବୁ ଖାଦ୍ୟର କିଛି ଗୁରୁତ୍ୱ ରହିଥାଏ, ଯାହାର ଉପକାରିତା ପ୍ରାୟ ଲୋକଙ୍କୁ ଜଣାନଥାଏ। କୌଣସି ବି ଦୃଷ୍ଟିରୁ ନୁହେଁ କ୍ଷତିକାରକ ଅଟେ, ବିଶେଷ କରି ମଧୁମେହ ରୋଗୀଙ୍କ ପାଇଁ ପୁଷ୍ଟିକାରକ। ଏହାର ରଙ୍ଗ କରେ ଖୁବ୍ ଆକର୍ଷିତ, କାରଣ ଏହା କୃଷ୍ଣଙ୍କ ରଙ୍ଗରେ ରଙ୍ଗିତ। ତେବେ ଚାଲନ୍ତୁ ଆମନ୍ତ୍ରଣ କରିବା ମୌସୁମୀକୁ ଖାଇ ସୁସ୍ୱାଦୁ ଜାମୁକୋଳିକୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।